ଗ୍ରୀନ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଦେବାଶିଷ। ଅଗ୍ନି ବିପର୍ଯ୍ୟୟଙ୍କୁ ସହାୟତାର ହାତ ବଢ଼ାଇଲେ ଯୁବକ ନେତା ମହେଶ୍ୱର ଧଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ଗ୍ରାମ ପଞ୍ଚାୟତ ଦାରୁଓରା ଗ୍ରାମରେ ଉମେଶ ସ୍ୱାଇଁଙ୍କ ଘରେ ପରିବାର ସନ୍ଧ୍ୟା ପ୍ରାୟ 7 ଘଟିକା 15 ମିନିଟ୍ ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏହାର ଖବର ପାଇ 31 ନମ୍ବର ଜୋନ୍ ରାଜନଗର ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ପ୍ରାର୍ଥୀ ମହେଶ୍ୱର ଧଳଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ ସାଙ୍ଗକୁ ପାଲ, ବେଡ଼ସିଟ୍ ଦେବା ସହିତ ଭଲମନ୍ଦ ପଚାରି ବୁଝିଥିଲେ। ଏଥିସହିତ ଆଗାମୀ ଦିନରେ ଯୁବକ ନେତା ମହେଶ୍ୱର ଧଳଙ୍କ ପକ୍ଷରୁ ଯାହା ବି କିଛି ସାହାଯ୍ୟ ସହଯୋଗ ହୋଇପାରିବ, ଆଗାମୀ ଦିନରେ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟରେ ଯୋଗ ଦେଇଥିଲେ ସରୋଜ କୁମାର ଦାସ, ଶଙ୍କର କୁଣ୍ଡ, ପ୍ରକାଶ ସ୍ୱାଇଁ, ନିର୍ମଳ ମଲ୍ଲିକଙ୍କ ସହିତ ଘଡ଼ିଆମାଳ ଗ୍ରାମର କିଛି ଗୁରୁଜନମାନଙ୍କ ମଧ୍ୟରେ ଯୋଗ ଦେଇଥିଲେ। ମହେଶ୍ୱର ଧଳ ଏଠିକାର ଏମ୍ଏଲ୍ ଓ ପ୍ରଶାସନକୁ ଅନୁରୋଧ କରିଥିଲେ, ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଥିଲେ।